ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 11 ଶନିବାର। ତାହା ନେଇକି ଜାଣିବା ଆଜିର 10 ବଡ଼ ମୁଖ୍ୟ ଖବର। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ। ନମ୍ବର 1 ବଡ଼ ଖବର, ଦୀପାବଳିରେ କେମିତି ଫୁଟେଇବେ ବାଣ, କ'ଣ ରହିବ ଦୋକାନୀଙ୍କ ପାଇଁ ନିୟମ, ଗାଇଡଲାଇନ୍ ଜାରି କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର, ଦିନକ ପରେ ଆଲୋକର ପର୍ବ ଦୀପାବଳି। ଏହି ନେଇ ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କିନ୍ତୁ ପରିବେଶ ପ୍ରଦୂଷଣକୁ ନେଇ ବାଣ ଫୁଟା ଉପରେ ସୁପ୍ରିମକୋର୍ଟ କିଛି ପ୍ରତିବନ୍ଧକ ଲଗାଇ ମନରେ ଦ୍ୱନ୍ଦ୍ୱ ଭରି ଦେଇଛି। ତେବେ ସବୁଜ କାରଣ ତଥା ଗ୍ରୀନ୍ କ୍ରାକର୍ସ ଫୁଟାଇବା ନେଇ ମିଳିଛି ଅନୁମତି। ନମ୍ବର 2 ବଡ଼ ଖବର, 19 ରାଜ୍ୟରେ ଓଡ଼ିଆଙ୍କୁ ମାଗଣା ଚିକିତ୍ସା, ନବୀନ ପଟ୍ଟନାୟକଙ୍କ ନୂଆ ସ୍କିମ୍। ବିଏସକେୱାଇ ପାଲଟିଛି ବ୍ରହ୍ମାସ୍ତ୍ର। ଜାନୁଆରୀ ଅକ୍ଟୋବର ମଧ୍ୟରେ ରାଜ୍ୟ ବାହାରେ ମାଗଣା ଚିକିତ୍ସା ପାଇଛନ୍ତି 91,500 ଓଡ଼ିଆବାସୀ। ଦର୍ଶକ ବନ୍ଧୁ, ତାହା ନେଇକି ଆପଣ ଜାଣିଥିବେ, କେବଳ ଆମ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ରହୁଥିବା ଗରିବ ଓଡ଼ିଆବାସୀଙ୍କୁ ମିଳୁଛି ଚିକିତ୍ସା ସୁବିଧା, ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍କିମ୍। 3 ନମ୍ବର ଖବର, ଆସନ୍ତା 27ରେ ଓଡ଼ିଶା ଆସିବେ ମହାମହିମ। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ। ଭୁବନେଶ୍ୱର, ଓଡ଼ିଶା ଆସୁଛନ୍ତି ମହାମହିମ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏହି ନେଇ ରାଷ୍ଟ୍ରପତିଙ୍କ ଭବନ ତରଫରୁ ସୂଚନା ଦିଆଯାଇଛି। 4 ନମ୍ବର ଖବର, ବଦଳିବ ପାଗ, ବଢ଼ିବ ଶୀତ। 15 ପରେ ବଦଳିବ ପାଗ, ଘନୀଭୂତ ହେବ ସମ୍ଭାବ୍ୟ ଲଘୁଚାପ, ବଢ଼ିବ ଶୀତର ପ୍ରକୋପ। ଭୁବନେଶ୍ୱର, ସମ୍ଭାବ୍ୟ ଲଘୁଚାପର ପ୍ରଭାବ ରାଜ୍ୟରେ ଆସନ୍ତା 15 ତାରିଖ ପାଗ ବଦଳିବ। ଆକାଶ ମେଘୁଆ ମେଘୁଆ ରହିବ ସହ ବର୍ଷା ହୋଇପାରେ। ତା ନେଇକି ପାଣିପାଗର ସୂଚନା ମିଳିଛି। 5 ନମ୍ବର ଖବର, ରଶ୍ମିକା ମନ୍ଦାନା ଡିପଫେକ୍ ଭିଡିଓ ମାମଲା, ଦିଲ୍ଲୀ ପୋଲିସ ରୁଜୁ କଲା ମାମଲା। ଆପଣ ଜାଣିଥିବେ, ଅଭିନେତ୍ରୀ ରଶ୍ମିକା ମନ୍ଦାନା ଫେକ୍ ଭିଡିଓ ମାମଲାରେ ଦିଲ୍ଲୀ ପୋଲିସ ଏକ ଏଫଆଇଆର ପଞ୍ଜୀକରଣ କରିଛି। ଦିଲ୍ଲୀ ପୋଲିସ ଶୁକ୍ରବାର ଦିନ କିଛି ସେ ରଶ୍ମିକା ମନ୍ଦାନା ଫେକ୍ ଭିଡିଓ ଏହି ଦ୍ୱାରା ନିର୍ମିତ ହେଇଛି। ଭିଡିଓ ସମ୍ପର୍କରେ ସ୍ପେଶିଆଲ ସେଲ୍ ପୋଲିସ ଷ୍ଟେସନରେ ଏଫଆଇଆର ଦାଖଲ କରାଯାଇଛି। 6 ନମ୍ବର ଖବର, ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା, ହୋଇପାରେ ଭୟଙ୍କର ଯୁଦ୍ଧ। ଇରାନକୁ ଆମେରିକା ଚେତାବନୀ। ହମାସ ଆତଙ୍କବାଦୀ ସଂଗଠନ ଉସକାଇ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଛି। ଇରାନ ଏପରି ଅଭିଯୋଗ ଆଣିଲା ଆମେରିକା। ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଇଛି। 7 ନମ୍ବର ଖବର, ଟ୍ୱିନ୍ ସିଟିରେ ବାଣ ଫୁଟା ନେଇ ପୋଲିସ କମିଶନର ସୂଚନା। ରାତି 10ଟା ପରେ ଫୁଟିବନି ବାଣ। ଆଉ ଗୋଟେ ଦିନ ପରେ ଦୀପାବଳି। ରାତି 10ଟା ପରେ ଫୁଟିବନି ବାଣ। ଟ୍ୱିନ୍ ସିଟିରେ ଦୀପାବଳି ଦିନ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ଟ୍ୱିନ୍ ସିଟି ବାଣ ଫୁଟା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। 8 ନମ୍ବର ଖବର, ଶ୍ରୀମନ୍ଦିରର ପ୍ରବଳ ଗହଳି, ମନ୍ଦିରରେ ଠେଲାପେଲା, ଅନେକ ଆହତ। ପୁରୀ, ଶ୍ରୀମନ୍ଦିର ଲାଗି ରହିଛି ପ୍ରବଳ ଗହଳି। ଏହି ସମୟରେ ଠେଲାପେଲା ଯୋଗୁଁ ଅନେକ ଆହତ ହୋଇଛନ୍ତି। ଆହତକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। 9 ନମ୍ବର ଖବର, ପୁରୀରେ ମୁହାଁମୁହିଁ ହେବେ କି ମୋଦି ନବୀନ? ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମନ୍ତବ୍ୟ ପରେ ଚର୍ଚ୍ଚା। ପୁରୀ ଆସନ ପାଇଁ ମୁହାଁମୁହିଁ ହୋଇପାରନ୍ତି ମୋଦି ଓ ନବୀନ। ଆଉ ଏଥିପାଇଁ ରାଜନୈତିକ ମାହୋଲ ପୁରା ସରଗରମ। ବିଜେପି ବିଜେଡି ମଧ୍ୟରେ ହେବ ବଳ କଷାକଷି। କିଏ ଜିତିବ ପୁରୀ ଆସନ, ନବୀନ ନା ମୋଦି? କାହା ପଲ୍ଲା ରହିବ ଭାରି? କିଏ ରଚିବ ନୂଆ ଇତିହାସ? 10 ନମ୍ବର ଖବର, ଆଜି 24 ଲକ୍ଷ ଦୀପ ପ୍ରଜ୍ୱଳିତ ହେବ ରାମନଗରୀ ଅଯୋଧ୍ୟା। ଅଯୋଧ୍ୟା ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହା ପୂର୍ବରୁ ଏଥର ଦୀପାବଳିକୁ ନୂତନ କରିବା ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥର 24 ଲକ୍ଷ ଦୀପ ପ୍ରଜ୍ୱଳିତ ହେବ ରାମନଗରୀ ଅଯୋଧ୍ୟା। ଯେଉଁଥିପାଇଁ ପ୍ରସ୍ତୁତି ହେବ ଶେଷ ପର୍ଯ୍ୟନ୍ତ। ଦୀପାବଳି ପାଇଁ ସଜେଇ ହୋଇଛନ୍ତି ପୁରା ସହର।